ଯୋଉଦିନ ସ୍କୁଲ ଛୁଟି ସେଦିନ ବାପାଲି ପାଇଁ ଚିନ୍ତା ନାହିଁ। ସବୁ ଭଉଣୀ ମାନେ ତା ଚାରିପଟରେ ଘୁରିକି ରହିଥିବେ। ଏମିତିକି ତାର ଖାଇବା ହେଇଗଲେ ଇଏ ତାଠାରୁ ସିଏ ତାଠାରୁ ଛଡେଇ ନେଉଥିବେ କି ଆମେ ମାନେ ତାକୁ ଖୋଇବୁ। ଯୋଉଦିନ ସ୍କୁଲ ଛୁଟି ବାପାଲିର ବି ଭାଗ୍ୟ ଆଉ ମୋର ବି ଭାଗ୍ୟ, କାହିଁକିନା ମତେ ଟିକେ ଫ୍ରି ମିଳେ କାମ କରିବା ପାଇଁ ଆଉ ବାପାଲିକୁ ଖେଳିବା ପାଇଁ ଲୋକ ମିଳିଯାଏ। ଏପଟେ ଦେଖନ୍ତୁ ଝିଅ ମୋର କେତେ ବଡ ବଡ କରି କଦଳୀ ଆଳୁ କାଟିଦେଇଛି। କଣ ନା ମୁଁ କଦଳୀ ଆଳୁ ଭଜା କରିବି, ନିଜେ କରିପାରିଲାନି ବସେଇ ଦେଇ ଚାଲିଛି। ସେଥିରେ ଛାଡ଼ିଦେଇକି ଗୋଟା ଲଙ୍କା, ଆକୁ ମୁଁ ଲୁଣ ହଳଦୀ ପିଆଜ ଦେଇ ଗୋଳେଇ ଗାଳି ଦେଇ ବସେଇଦେବି। ଏପଟେ ଦେଖନ୍ତୁ ବୁଢିଆ କାଟିଦେଇକି ପାଣି କଖାରୁ, ଇଏ ବୁଢା ପାଣି କଖାରୁ ଯାହାକୁ ଖାଇଲେ ବହୁତ ଖଟା ଲାଗେ ଆଉ ଆକୁ ଭଜା କରାଯାଏ ନହେଲେ ଖଟା କରାଯାଏ। ପ୍ରଥମେ ମୁଁ ଗୋଟେ ଚାମଚ ଲୁଣ ଦେଇ ଆକୁ ଗୋଳେଇ ଦେବି ଆଉ ଏକ୍ସଟ୍ରା ପାଣି ବାହାରିଯିବ, ତାପରେ ଆକୁ ଭଜା କରିବା। ସେପଟରେ ବାପାଲିକି ଭୋକ ଲାଗିଲାଣି, ଭଉଣୀ ମାନେ ହୋଇ ସାରିଲେଣି, ଜଲ୍ଦି ଖୁଡି ଖାଇବା ଆଣ ଆମେ ତାକୁ ଆଜି ଖୋଇବା। ଯାହା ହଉ ଆଜି ସେମାନେ ତାକୁ ଖୋଇଦେବେ, ମୁଁ ଦେଇଦିଏ ଯିଏ ଖାଉଛି ଖାଉ। ଏପଟେ କଦଳୀ ଆଳୁ ଭଜା ଆମର ହେଇଗଲା, ମୁଁ ତାକୁ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇ ବୁଲେଇ ଦେଇ ଏଇ ତାୱାରେ ଆମର କଖାରୁକୁ ଭଜା କରିଦବା। ଜାଣିଛନ୍ତି କଖାରୁ ଭଜା ଖାଇବା ପାଇଁ ମୋ ଶାଶୁ ବହୁତ ଭଲ ପାଆନ୍ତି। ଏବେ ତ ସେ ଆମ ପାଖରେ ନାହାନ୍ତି, ଯେବେ ବି ମୁଁ କଖାରୁ ଭଜା କରେ ତାଙ୍କ କଥା ମୋର ମନେ ପଡେ। ଗରମ ଗରମ ଭାତ ସହ କଖାରୁ ଭଜା ଦେଲେ ସେ ଖାଇବା ପାଇଁ ବହୁତ ଖୁସି ପାଆନ୍ତି। ଦେଖନ୍ତୁ କେତେ ଏକ୍ସଟ୍ରା ପାଣି ଆମର ବାହାରି ଆସିଛି, ସେଥିପାଇଁ ପ୍ରଥମରୁ ଲୁଣ ଗୋଳେଇ ବସେଇ ଦେଇଥିଲି। ଯେହେତୁ ପ୍ରଥମରୁ ଲୁଣ ଦେଇଥିଲି ଅଳ୍ପ ଲୁଣ ଦେବା, ହଳଦୀ ଦେଇ ଆକୁ ଆମକୁ ଗୋଳେଇ ଦେବା। ମନେ ରଖିବେ ଯେବେ ବି କଖାରୁ ଭଜା କରିବେ ଟୋଟାଲ ଢାଙ୍କୁଡିବେ ନା, ଦେଲେ ବହୁତ ପାଣି ବାହାରିବ। ଗ୍ୟାସକୁ ଏକଦମ ହାଇ ଫ୍ଲେମରେ ରଖି ଆମେ ଆକୁ ଢାଙ୍କିବା। ଏପଟେ ଦେଖନ୍ତୁ ବାପାଲିର ଭାଗ୍ୟ, ଯେବେ ଭଉଣୀ ମାନେ ନଥାନ୍ତି ମୁଁ ତାକୁ ତଳେ ବାପାଲି ବସେଇ ଖୁଆଏ। ଆଜି ଦେଖ ଗୋଟେ ଭଉଣୀ ଧରିଛି ଆଉ ଗୋଟେ ଭଉଣୀ ତାକୁ ଖୁଉଛି, କେମିତି ହସୁଛି ମତେ ଖାଇ ଦେଖିକି। ହଉ ଚାଲ ଆମ ଭାତ ଦେଖିବା। ମା ଚୁଲି ନିଭିଯାଇଛି, ବୁଢୀ ତ ଏମିତି ଗୋଟେ କାଠ ପକେଇ ଦେଇ ଚାଲେ ତ ଚୁଲି ନିଭିଯାଇଛି, ଏବେ ଜଳିବ ତ? ହଁ ହଁ ଯାହା ହଉ ଜଳି ପାରିଲା। ଭାତ ଅଧା ହେଇଗଲାଣି ଆଉ ଅଧା ହବ। କିଛି ଲୁଗା ଶୁଖିଗଲାଣି ଆମେ ଉଠେଇ ନେବା, ଆଉ କିଛି ଲୁଗା ଓଦା ଅଛି। ଚାଲ ଚାଲ ଘରକୁ ଯିବା, କଖାରୁ ଭଜା ଢାଙ୍କିବା, ହେଲେ କଖାରୁ ଭଜା ତଳେ ଲାଗିଯିବ। ଆପଣ ମାନେ ଜାଣିଛନ୍ତି ଆମ ମା ବଢି ଭଜା କି କଖାରୁ ଭଜା ହେଲେ ଗରମ ଭାତ ଖାଇଦିଅନ୍ତି। ସେଥିପାଇଁ ମୋର ଯେବେ କଖାରୁ ଭଜା କରେ ତାଙ୍କ କଥା ବହୁତ ମନେ ପଡେ। ଆମେ କେବେ ବି ଜାଣିନଥିଲୁ ସେ ଆମକୁ ଏତେ ଜଲ୍ଦି ଛାଡି ଚାଲିଯିବେ। କଖାରୁ ଭଜା ତାଙ୍କର ବହୁତ ପ୍ରିୟ, ଯେବେ ସେ ଚାଲିଗଲେ ସେବେଠୁ ଆମର କଖାରୁ ଭଜା ବହୁତ କମ ହଉଛି। ତ କେମିତି କେତେବେଳେ ମିଳିଗଲେ କଖାରୁ ଭଜା ନିହାତି ହୁଏ, ଆଉ ସିଏ ଯୋଉ ପ୍ରକାର ମତେ ଶିଖେଇଛନ୍ତି ମୁଁ ସେଇ ପ୍ରକାର କରେ। କାହିଁକିନା ଆଗରୁ ମୁଁ କଖାରୁ ଭଜା ଏମିତି ହୁଏ ବୋଲି ବିଲକୁଲ ଜାଣିନଥିଲି। ଲାଷ୍ଟରେ ଟିକେ ଏମିତି ରସୁଣ ଆଉ ଲଙ୍କାକୁ ଛେଞ୍ଚି କରିଦେଲେ ସେ ଖାଇବା ପାଇଁ ବହୁତ ବାସ୍ନା ବି ଭଲ ହୁଏ ଆଉ ଭଲ ବି ଲାଗେ। ଫୁଲକୋବି ଝୋଳ, କଖାରୁ ଭଜା, କଦଳୀ ଭଜା ସହ ଭାତ ରେଡି ହେଇଗଲା। ଚାଲ ପିଲାମାନେ ଜଲ୍ଦି ଜଲ୍ଦି ଖାଇବା। ଜୟ ଜଗନ୍ନାଥ ଫ୍ରେଣ୍ଡ।